ସସ୍ମିତାର ଯିଏ ଓକିଲ ବୋଲି ସେ କହିଛି ସସ୍ମିତା ସସ୍ମିତାର ଯିଏ ଓକିଲ ବୋଲି ସେ କହିଛି ସସ୍ମିତା କଥାବାର୍ତ୍ତାର ତାଳମେଳ ରହୁ ନାହିଁ କଥାବାର୍ତ୍ତାର ତାଳମେଳ ରହୁ ନାହିଁ ଆପଣ କାଲି କହିଥିଲେ ଆପଣ ଓକିଲ ଶୁଣୁଛନ୍ତି ବୋଲି ଆପଣଙ୍କୁ କିଏ କରିଥିଲା ଆପଣ କାଲି କହିଥିଲେ ଆପଣ ଓକିଲ ଶୁଣୁଛନ୍ତି ବୋଲି ଆପଣଙ୍କୁ କିଏ କରିଥିଲା ବର୍ତ୍ତମାନ ରାତିରେ ହଁ ସାର୍ ମୁଁ ପଚାରନ୍ତୁ ପଚାରିବେ ଯେ ସେ ସସ୍ମିତାର ଯିଏ ଓକିଲ ବୋଲି ସେ କହିଛି ସସ୍ମିତା ହଉ ଏବେ ତ ଓକିଲ ବୋଲି ନାହାନ୍ତି ଆପଣ କାଲି କହିଥିଲେ ଆପଣ ଓକିଲ ଶୁଣୁଛନ୍ତି ବୋଲି ଆପଣଙ୍କୁ କିଏ କରିଥିଲା ଗୋଟେ ବାଇଟ୍ ଯାଇଥିଲେ ଯେ ଆପଣ ଓକିଲ ଶୁଣୁଛନ୍ତି ବୋଲି ଖାଲି ବାଇଟ୍ ଅଛି ମାନେ ଆମ ପାଖରେ ଆପଣ କିଏ ଶିଖେଇଛନ୍ତି କରିଛି ନା କ'ଣ ମ୍ୟାଡ଼ାମ୍ ଆପଣଙ୍କୁ କିଏ ଶିଖେଇଛି ନା କ'ଣ ଆପଣ ପଢ଼ୁଛନ୍ତି କ'ଣ ପାଇଁ ମ୍ୟାଡ଼ାମ୍ ପଳେଇ ଆପଣ ଉତ୍ତର ଦିଅନ୍ତୁ ମାନେ ପଳେଇବାର କାହିଁକି ଉତ୍ତର ଦିଅନ୍ତୁ କି ଆମକୁ କିନ୍ତୁ ପଳେଇବାର କ'ଣ ମାନେ କ'ଣ ପାଇଁ କାଲି ବାଇଟ୍ ଦେଲେ ଯେ ସମସ୍ତଙ୍କୁ ଆପଣ ଓକିଲ ବୋଲି ଆପଣ ଆମେ ଯାହା ବାଇଟ୍ ଦେଖିଲୁ କାଲି ବାଇଟ୍ ଦେଲେ କ'ଣ ଡରେଇକି ଆଚ୍ଛା ରାହୁଲ ଏଗନେଷ୍ଟରେ ବାଇଟ୍ ଦିଆ ହେଲା ଡରେଇକିରି ଓକିଲ ଏଗନେଷ୍ଟରେ ବାଇଟ୍ ଦିଆ ହେଲା ଡରେଇକିରି ଆପଣଙ୍କର କଥାବାର୍ତ୍ତା ତାଳମେଳ ରହୁନି ନା ଶୁଣନ୍ତୁ ଆପଣଙ୍କ ଆମେ ଆସିଛୁ ଆପଣଙ୍କ ସମାଧାନ କରିବା ପାଇଁ ଆପଣଙ୍କର ଆପଣ ତ କହିଲେ ଆମର ଓକିଲ ରହିଲେ ବୋଲି ରହିଲେ କହିଲେ ନା ଆପଣଙ୍କର ଖାଲି ନିଜେ ବାଇଟ୍ ଦେଇଛନ୍ତି ଓକିଲ ସିଏ ବୋଲି ଆପଣଙ୍କର ଖାଲି ବାଇଟ୍ ଦେଉଥିଲା ଆପଣ ଜାଣିନଥିଲେ ବାଇଟ୍ ଆପଣ ଦେଇଛ ବା ଆପଣ ମିଡିଆରେ ବାଜିଲାଣି ଆପଣଙ୍କୁ ତାହେଲେ ଅସୁବିଧା ଆପଣ କୁହନ୍ତୁ ଦେଖନ୍ତୁ ରେସ୍କ୍ୟୁ ଏଇଟ୍ ତାକୁ ଡାକିଲେ ସେ ଟଙ୍କା ଛାଡ଼ୁନି ସେପଟେ ଭିତରେ ଡାଣ ପଟ ଥାନା ପର୍ଯ୍ୟନ୍ତ ଯିବାର ସେଇଟା ନା ନା ତାକୁ ଥାନା ପରେ ନେଇଯିବେ ତାପରେ ଆପଣ ରିକ୍ସା କାହିଁକିନା ମୋର ଲିଗାଲ ଆଡ଼ଭାଇଜର ମୁଁ ତାର ହେଇଛି ଚାଲନ୍ତୁ ରଶ୍ମିତା ସେ ଡଙ୍ଗରା କ'ଣ ଡଣ୍ଡା ନା ଥାନାକୁ ଯିବା ଥାନାକୁ ଯିବା ରାତିରେ କାଲି କୁଆଡ଼େ ସେ ଝିଅ ନେଇଯାଇଥିଲ ଚାଲ ରାତିରେ କୁଆଡ଼େ ନେଇକି ଯାଇଥିଲ ସାର୍ ଡାକନ୍ତୁ ତାକୁ ଡାକନ୍ତୁ ରାତିରେ ଆପଣ କୋଉଠି ଥିଲେ ଭାଇ ଭାଇ ରାତିରେ କୋଉଠି ନେଇକି ଯାଇଥିଲେ ସସ୍ମିତାକୁ ଓ ଭାଇ ଭାଇ ସସ୍ମିତାକୁ ନେଇକି ରାତିରେ ଆପଣ ନାଁଟା କ'ଣ କହିଲେ ସସ୍ମିତାକୁ ନେଇକି ଆପଣ ପଡ଼େ ଆପଣ ନାଁଟା କ'ଣ ସନ୍ଦୀପ ସସ୍ମିତାକୁ ନେଇକି କୋଉଠି ରାତିରେ ରଖିଥିଲେ ଆମେ ଜଣେ ଶୁଭାକାଂକ୍ଷୀ ଜଣେ ଛୁଆଠୁ ଛାଡ଼ିଦେଇ ପଡିଲେ ଆପଣଙ୍କ ଲୋକ କଣ୍ଡା କଟା କରୁଛନ୍ତି ଏଇଠି ଦେଖନ୍ତୁ ଏଇଠି ଲିରିକ୍ସ ଅଛି ଲିରିକ୍ସ ନାହିଁ ଆପଣ ଗୀତ କରୁଛନ୍ତି ଠିକ ଅଛି ଆପଣ ସସ୍ମିତାକୁ ନେଇକି ରାତିରେ କୋଉଠି ରଖିଥିଲେ ମତେ କୁହନ୍ତୁ ତାକୁ ପଚାରିଲେ ସିଏ ଅଛି ଆପଣ କହୁନାହାନ୍ତି ସିଏ କଣ କହିବ ସେ କିଛି ଜାଣିନି ନା ଆପଣ କହିବେ ଆପଣ ତାକୁ ଶିଖେଇଛନ୍ତି ନା ଆପଣ ତାକୁ ଶିଖେଇଛନ୍ତି ଭାଇ ଆପଣ ତାକୁ ଶିଖେଇଛନ୍ତି ଆପଣ କହୁନାହାନ୍ତି ଆପଣ ରାତିରେ କୋଉଠି ରଖିଥିଲେ ତାକୁ ପଚାରନ୍ତୁ ନା ପଢ଼ିନି କି ବିଏ ପଢ଼ିନି କି ଆମେ ପଢ଼ିନି ସାର୍
थाना बर्तमान से झीटी कहला आस कि नंबर वन से झीटी जो कहला कि सारे मुझे गोटे राहुल भाई कि से आउ को भाई जे मत असुविधा पकड़े मुझे शुण नित जो जीव मत पचार मत गले विपद अच्छे कि आपद अच्छी कौन अच्छी सर ठीक ना भूल वकिल कम ना वकिल बर्षा नहीं छाड़ब ना सी वकिल मना कर अलग कितनी आम जो आसीचे बर्तमान आम तो किए फोन करके डाकिले आम ये आसे तेणु आगे तो आप जानी आउ कले न कले हाँ।